ନୂରନ୍ ନାଗେଶ ସିନାପାଲି ବଲ ତିନିମୁଡ଼ା ପଞ୍ଚାୟତ ମୋତେ 4 ବରଷ ହେଲାନେ ଭତାନି ମିଲ୍ବା ବିଧର ବାଲକେ ମୁଇଁ ବ୍ଲକ୍କେ ଯି କରି ଯେନ୍ ଜୀବନ ହତ୍ୟା କରି କରି ପଇସା ମାଗ୍ବି ନିହେଲେ ଗୁଲ୍ ଲାଗ୍ବି ପଛେ ଆଜି ତିନିମୁଡ଼ା ତମେ ଭତ୍ତା ନାଇଁ ମିଲ୍ବା ନାଇଁ ମିଲ୍ବା ସତୁ ଆଜ୍ଞା ତ ତମେ ଲେଖା ସରପଞ୍ଚ କେ ମେମ୍ବର୍ ସବୁ ଭେଟିଲ ନା ସରପଞ୍ଚ କେ ମେମ୍ବର୍ ସବୁ ଭେଟିଲି ନା ଆଜ୍ଞା ହଁ କେକା ବର୍ଷନ୍ ହଁ ମିଲ୍ବା ବୋଲି ସବୁ ଏମିତି କରିଛନ୍ ଆଜ୍ଞା ମୋ ନାଁ ଶ୍ୟାମ ସୁନ୍ଦର ଭତ୍ତା କାଜି ଆଜ୍ଞା ମୋ ଗାଁ ସରକାର ଦେଇଛି ଯେ 2 ବର୍ଷ ହେଇଗଲା ସେ 2 ବର୍ଷ ଭତ୍ତା ମୋତେ ନାଇଁ ମିଲ୍ବାର୍ କେନ୍ତା ଗଲେ ମିଲ୍ବା କାର୍ ଲୋକ ଯିବି ସରପଞ୍ଚ କେ କହିଲି ଇଓ କେ କହିଲି ସେ ଭତ୍ତା ଦୁଇ ମନ୍କେ କହିଲି ଆଉ କାହାକୁ କହିଦେବି ସିନାପାଲି ବ୍ଲକ୍ ଆଜ୍ଞା ମୁଇଁ ନେଇଛି ମୋତେ ଲାଗ୍ଲା ଲାଗ କାରଣ ସରପଞ୍ଚ ଅଛେ ବିଡ଼ିଓ ଆଜ୍ଞାଙ୍କ ସବୁ ଦିନ ହେଉଛେ ଆଉ କେନ୍ କହିଛି ଭତ୍ତା ସିନାପାଲି ଯିବି କେଁ ନେଇ ଯାଏ ବୋଲି ଆଜ୍ଞା ମୁଁ ଲଜା କରି ନେଇ ଯାଏ ବୋଲି ଅଫିସର୍କେ ଆଜ୍ଞା ଭୋଟ୍ ଫଟୋ ଦେଲି ଆଜ୍ଞା ଭୋଟ୍ ଫଟୋ ଦେଲି ଦେଖାଇଲି ଆଜ୍ଞା ମୋର ନା 2 ବର୍ଷ ହେଇଗଲା ଭତ୍ତା ନେଇ ହେବାର ମୋକେ ଓଛେ ନେଇ ଦେବାର କାହାର ଗଲେ ଦେବା ପଞ୍ଚାୟତ ଗଲି ଆଜ୍ଞା ବିଡ଼ିଓ ସାଙ୍ଗେ ମାରି ଲାଗୁଥିଲି ଇଓ ସଙ୍ଗେ ହାତ ମାରିଥି ବୋଲି ଟିବୁଲି ହାତ ମାରି କରି ସେ ପଇସା ଦିଅ ବୋଲି ପଇସା କେନ୍ ଦେବା ତମ ବୁଆ ଦେଖ ତମ ଖୋଜ କେଁ ସରକାର ଦେଉଛେ ଧନ ତମ ଦେବା କେମିତି ଦେଖୁଛେ ବୋଲି ଆଜ୍ଞା କହିଲି ମୁଇଁ ପଞ୍ଚାୟତ ହଇ ଲିଷ୍ଟ ଆଜ୍ଞା ହେଲା 2 ବର୍ଷ ହେଇଗଲା ସେ ଲିଷ୍ଟକେ ଦେଖବାର ନାଇଁ ଯେନ୍ ଯେନ୍ ଦେଖଲା ଆଜ୍ଞା ସେ ପଇସା ସେ ଖାଉଛେ ପଚାରେ ତମକୁ କେତେ ବର୍ଷ ହେଲା ବାବା ଆଜ୍ଞା ଆମକୁ 60-80 ହେଇଗଲା 60-80 ବର୍ଷ ହେଇଗଲା ଆଜ୍ଞା ଆମକୁ ଏବର ଲୋକ ନେଇ ସେ ମୁଇଁ ପଛରି ମହୁଡ଼ି ଜନ୍ମ ହେଇଥିଲି ନା ପଛରି ମହୁଡ଼ି ଜନ୍ମ ତାହା ଆଜ୍ଞା ମୁଇଁ ଦେଖିକରି ଯୋଗାଯୋଗ ପତ୍ରକେ ହଁ ଦେଖିକି ଯି କରି ଆଇଲି ଆରି ମୁଇଁ ଆଛେ ପଇସା ମୋତେ ମିଲ୍ବାର ମୋ ନାତି ମୋର ପଇସା ମିଳିଲା ଆଜ୍ଞା ମୋ ପୁଅ ମୋର ପଇସା ମିଳିଲା ମୋତେ ନି ମିଲ୍ବାର ମୋର ପରିଚୟ ଗୋଲାପି ରଣା ମୁଇଁ ୱାର୍ଡ଼ ମେମ୍ବର ଫୁଣି ନେକ୍ସଟ ସରପଞ୍ଚ ଫୁଣି ସାର୍ ବ୍ଲକ୍ ହେଲା ସିନାପାଲି ଜିଲ୍ଲା ହେଲା ଆମ ନୂଆପଡ଼ା ମୁଇଁ ଭତ୍ତା 10-12 ଦେଲି ନା ଭତ୍ତା ନେଇ ଆସ୍ବାର ଏତ୍କି ଦିନ ହେଲା ବିଡ଼ ଆଜ୍ଞାକେ ପୁଣି ନି କରି ଦେଲି ଭତ୍ତା ନେଇ ଆସ୍ବାର ପବ୍ଲିକ୍ ଦେଲେ ଶୁଣ୍ବେ କେଁ ଆଜ୍ଞା ମୁଇଁ ତ ନିଜେ ନି କରି ୱାର୍ଡ଼ ମେମ୍ବର ନି କରି ଦଉଛେ ପୁଣି ମୋର ଭତ୍ତାକେ କେବେ ପୁଣି ମୋର ଖାତା ନେଇ ଦେଖିପାରୁଛେ ଅନ୍ଧ ହେଇଯାଇଛେ ସରକାର ମୁଇଁ ଏତ୍କିଟା ଭତ୍ତା ଦେଲି ପୁଣି ସେ ଭତ୍ତା ନେଇ ଆସ୍ବାର ମୁଇଁ ଅନୁରୋଧ କରୁଛେ ପ୍ରଶାସନକେ ବ୍ଲକ୍ ପ୍ରଶାସନ ବିଡ଼ ଆଜ୍ଞାକେ ଯେ ଜଲ୍ଦି ଜଲ୍ଦି ଭତ୍ତା ମୋର 10-15 ଅଛେ ସେ ଭତ୍ତା ତୁରନ୍ତ ମିଳିଯିବ ଯଦି ନେଇ ମିଲ୍ବା ଜି କରି ବ୍ଲକ୍ ନେ ମୋର ଇ ପ୍ରଶାସନ ମାନକେ ନେଇ କରି ମୁଇଁ ବ୍ଲକ୍ ନେ ଘେର କରିବି।